ସମସ୍ତଙ୍କୁ ମୋର ଜୁହାର। ମୁଇଁ ସବ୍ ଇନ୍ସପେକ୍ଟର ଟିକାରାମ ବଗର୍ତ୍ତୀ। ବହୁତ ପିଲାମାନେ କ୍ୱେଶ୍ଚନ୍ କରୁଛନ୍, ସାର୍, ଏକ୍ଜାମ୍ କେବେ ହେବା? ଦେଖୁନ୍, ଏତ୍କି ଦିନ ତ ଟାଇମ୍ ମିଳିଗଲାନ ଆପଣମାନଙ୍କୁ। ଅବଭିୟସଲି ପଢ଼ାପଢ଼ି ବହୁତ ବଢ଼ିଆ ସେ କରୁଥିବେ ଆପଣମାନେ। ତାର୍ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଯେବେ ବି ହେବା, ମୁଇଁ ଚେଷ୍ଟା କରମି ଆପଣଙ୍କୁ ସେଦିନ ଜନେଇ ଦେବାର୍ ଲାଗି। ନୋଟିସ୍ ମାନେ ନୋଟିସ୍ ତ ବି ଆପଣମାନେ ପାଇଯିବେ। ବହୁତ ପିଲା, ମୁଇଁ ତିନିଟା କମେଣ୍ଟ ଦେଖିଲି ନ, ତିନି ଚାରିଟା କମେଣ୍ଟ ଦେଖିଲି ନ, ଯେମିତିକି ପିଲାମାନେ କହୁଛନ୍ କି ସାର୍, ଆମେ ତ କ୍ଲିଅର୍ କରି ପକାମୁ ଭଳିଆ ଲାଗୁଛେ, କିନ୍ତୁ ଫିଜିକାଲ୍ ବି ହେଇଯିବା ଭଳିଆ ଲାଗୁଛେ, କିନ୍ତୁ ଟ୍ରେନିଂ କରିପାରମୁ କି ନା ପାରୁ, ସେଟା ଡାଉଟ୍ ଲାଗୁଛେ। ମାନେ ଟ୍ରେନିଂ ସେଣ୍ଟରରେ କେତେ କାଣା ହିସାବେ ପରିଶ୍ରମ ହଉଛେ, କେନ୍ତା କାଣା କରଉଛନ୍, ସେ ବିଷୟରେ ଟିକେ କହୁନ୍ ବୋଲି କହୁଛନ୍। ଦେଖୁନ୍, ମୁଇଁ କହବାର୍ ଲାଗି ଚାହୁଁଛେ, ମୁଇଁ ଯଦି ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛେ, ଆପଣମାନେ ବି କରିପାରିବେ। ହେଲା, କେନ୍ଥିଲେ କି ମୁଇଁ ବି ଫାଷ୍ଟରୁ ସେନ୍ତା ହିଁ ଭାବୁଥିଲି କି ଟ୍ରେନିଂ କମ୍ପ୍ଲିଟ୍ କରିପାରମି ନା ପାରମି। ମୁଇଁ ଘରେ କହିକରି ବି ହେଇଥିଲି କି ଯଉଛେ, ଟ୍ରେନିଂ ଯଦି କମ୍ପ୍ଲିଟ୍ ନାଇଁ କରିପାରମି, ମୁଇଁ ଟ୍ରେନିଂ ଛାଡ଼ିକରି ବି ପଲେଇ ଆସ୍ମି ବୋଲି କହିକରି ଯାଇଥିଲି ମୁଇଁ ଘରୁ, ଯେତେବେଲେ ଜଏନିଂ ଲାଗି ଯାଇଥିଲି। ତ କେତେଟା ପିଲା ପଲେଇ ବି ଯାଏସନ୍, କାହାର କାହାର ଅଲଗା ଜବ୍ ହେଇଯାଏସି, ପଲେଇ ଯାଏସନ୍। ଗୋଟେ ମୋର୍ ପାଖର, ମୋର୍ ରୁମ୍ର ନେକ୍ସଟ ନେକ୍ସଟ ରୁମ୍ରେ ମୋର୍ ନାଇବର୍ ଯିଏ ଥିଲେ, ସେ 15 ନମ୍ବର ଦିନେ ମୁଇଁ ଆଉ ବିଲକୁଲ ନା ପାରେ, ମୁଇଁ ମାନେ ଦରକାର ନାଇଁ ଏଇ ଚାକିରି ବୋଇଲେ ଛାଡ଼ିକିରି ପଲାଲି। କିନ୍ତୁ ସେଟା ବହୁତ ରେୟାର କେସ୍। ଯେ ମାନେ ଘରେ ବିଲକୁଲ କେବେ କିଛି ନାଇଁ କରିଥିବା, ସେ ଛାଡ଼ିକିରି ପଲେଇବା, ସେଟା ଅଲଗା କଥା। କାଁ କରିକି ମୋତେ ହେନ୍ତା ନେଗେଟିଭ୍ କମେଣ୍ଟ ଦୁଇ ଚାରିଟା ଆସିଲା, ମୁଇଁ ତେହି ଲାଗି ଭିଡ଼ିଓଟା କରୁଛେଁ। ବହୁତ ରେୟାର କେସ୍ ହେ। ମ୍ୟାକ୍ସିମମ୍ କେସ୍ କାଣା ହେସି, ଅଲଗା ଜବ୍ ହେଇଯାଏସି, ସେଥିର୍ଲାଗି ଚାକିରି ଛାଡ଼ି ଦେସନ୍। କିନ୍ତୁ ଗୁଟେ ଯୁଡ଼େ କେସ୍ ଏନ୍ତା ହେସି, ଯେନ୍ମାନେ କି ନାଇଁ, ମୁଇଁ ଇ ଚାକିରି ବିଲକୁଲ ନାଇଁ କରେ ବୋଲି ଛାଡ଼ି ଦେସନ୍। କିନ୍ତୁ ମୋତେ ମୁଇଁ ଆପଣଙ୍କୁ ଏସିଓର କରଉଛେଁ କି ମୁଇଁ ଯଦି କମ୍ପ୍ଲିଟ୍ କରିଛେଁ, ଆପଣମାନେ ବି ଇଜିଲି କମ୍ପ୍ଲିଟ୍ କରିଦେବେ। କାଣା କାଣା ହେସି, ସେଟା ଦେଖୁନ୍ ଆପଣମାନେ। ଟୋଟାଲ୍ ଫାଷ୍ଟ ଆପଣମାନେ ଯିବେ କି ଆପଣଙ୍କୁ ଗୋଟେ ହାଇଟ୍ ହିସାବେ ଆପଣଙ୍କର ସ୍କ୍ୱାଡ଼ କରାଯିବା। ସମାନ ହାଇଟ୍ର ପିଲାମାନଙ୍କୁ ଗୋଟେ ଗୋଟେ ସ୍କ୍ୱାଡ଼ରେ ରଖାଯାଏସି। ତାରପରେ ଆପଣଙ୍କୁ ଷ୍ଟାର୍ଟ ହେଇଯିବା ଫିଜିକାଲ୍ ଆକ୍ଟିଭିଟି। ଯେତେବେଲେ ଟ୍ରେନିଂରେ ସପ୍ତାହକ 7 ଦିନ ଭିତରୁ ଦିନେ ହେବା ଆପଣଙ୍କର 1.6 କିଲୋମିଟର ରନିଂ ହେବା। 1.6 କିଲୋମିଟର ରନିଂରେ ଆପଣମାନେ ଯେତେବେଲେ ଫିଜିକାଲ୍ ଦେଇଥିବେ ଏକ୍ଜାମ୍ଟା, ସେତେବେଲେ 8 ମିନିଟ୍ରେ ଆପଣଙ୍କୁ କ୍ୱାଲିଫାଏ କରିଥିବେ। କିନ୍ତୁ ଆପଣଙ୍କର ଏକ୍ଜାମ୍ ସରୁନ୍ ସରୁ ଆପଣଙ୍କୁ ଯେତେବେଲେ ଟ୍ରେନିଂ ଚଲବା, ଟ୍ରେନିଂରେ ଆପଣଙ୍କୁ ଏତ୍କି ଦୌଡ଼ା ହେବା, ଏତ୍କି ଦୌଡ଼ା ହେବା ଯେ ଆପଣ ଯେତେବେଲେ ଫାଇନାଲ୍ ଏକ୍ଜାମ୍ଟେ ଦେବେ, ଫାଇନାଲ୍ ଏକ୍ଜାମ୍ରେ 1.6 କିଲୋମିଟର ରନିଂ ହେସି, ସେଥି ଆପଣମାନେ 4.5 ମିନିଟ୍ ଭିତରେ ସମସ୍ତେ କ୍ୱାଲିଫାଏ କରିଦେବେ। 6 ମିନିଟ୍ଟା ପାସ୍ ହେ, 6ରୁ ଅତକା ହେଲେ ଫେଲ୍ ହେ। କିନ୍ତୁ ଆପଣମାନେ 4.5 ମିନିଟ୍ ଭିତରେ ସମସ୍ତେ କ୍ଲିଅର୍ କରିଦେବେ। ହେଲା, ଯେନ୍ଟାକି ମୁଇଁ କରିଥିଲି 4.5 ମିନିଟ୍ ଭିତରେ। ଆମର ସ୍କ୍ୱାଡ଼ର ସମସ୍ତେ ପୁରା 4.5 ମିନିଟ୍ ଭିତରେ 1.6 କିଲୋମିଟର ରନିଂ, ମାନେ ଟ୍ରେନିଂ ସରିଲା ପରେ ଯେନ୍ ଫାଇନାଲ୍ ଏକ୍ଜାମ୍ଟା ହେସି, ମାନେ ହେତ୍କି ଆପଣଙ୍କୁ ପ୍ରାକ୍ଟିସ୍ କରାଯିବା। 1.6 କିଲୋମିଟର ରନିଂ ସରିଲା, 3.2 କିଲୋମିଟର ଗୋଟେ ରନିଂ ହେସି, ଯେନ୍ଥିକି ଆପଣମାନଙ୍କୁ ରାଇଫଲ୍ ଧରେଇଦେବେ। 5 କେଜି ବାଲା ରାଇଫଲ୍ ଗୋଟେ ଧରବେ, ଯେନ୍ ରାଇଫଲ୍ଟେ ହଉ, ରାଇଫଲ୍ ଧରିକରି ଆପଣଙ୍କୁ 3.6 କିଲୋମିଟର ଦୌଡ଼ା ହେସି, ଯେନ୍ଟାକି 13 ମିନିଟ୍ ଆପଣଙ୍କୁ ଆଇବାର ଥିସି। 12-13 ମିନିଟ୍ରେ ଆପଣଙ୍କୁ ଆଇବାର ଥିସି 3.6 କିଲୋମିଟର। ସେଟା ପ୍ରାକ୍ଟିସ୍ ହେଉନ୍ ହେଉନ୍, ସେଟା ଏତ୍କି ପ୍ରାକ୍ଟିସ୍ କରାଯିବା ଯେ ଆପଣଙ୍କୁ 10 ମିନିଟ୍, 11 ମିନିଟ୍ରେ ଆପଣମାନେ ପଲେଇ ଆସିବେ। ସେଟା ସରିଲା, ସେଟା ପିପିଟି କୁହାଯାଏସି। ନେକ୍ସଟ ହେଲା ଆପଣମାନେ ଗୋଟେ ଅବଷ୍ଟାକିଲ୍ କ୍ରସିଂ ହେସି, ବିଓଏସି ବୋଲସନ୍ ସେଟା, ବେଟଲ୍ ଅବଷ୍ଟାକଲ୍ କ୍ରସିଂ ବୋଲସନ୍। ସେଥି କାଣା ହେବା, ଆପଣମାନେ ଦେଖିଥିବେ ଖତରୋଁ କା ଖିଲାଡ଼ି, ମାନେ ଗୋଟେ 6 ଫୁଟ୍ର କାନ୍ଥିଟେ ଥିବା, ସେ 6 ଫୁଟ୍ର କାନ୍ଥି ଡେକିକରି ଯିବାର୍ ଲାଗି ପଡ଼ୁସି। ତାପରେ ଗୋଟେ ନେଟ୍ଟେ ଥିସି, ନେଟ୍ ଡେକିକରି ଯିବାର୍ ଲାଗି ପଡ଼୍ସି। ଏନ୍ତା ହେଇକି ସେଟା କମ୍ପ୍ଲିଟ୍ କରବାର୍ ଲାଗି ପଡ଼୍ସି। ସେ ସେଟା ବିଓଏସି କୁହାଯାଏସି। ସେଟା ଦିନେ ହେସି, ସେଟା ବି ପ୍ରାକ୍ଟିସ୍ କରାଯିବା ଆପଣଙ୍କୁ ବରଷ ଭର। ସେଟା ତ କରବେ, 7 ଦିନେ ଦିନେ କରବେ ସେଟା। ତାପରେ ଆପଣମାନଙ୍କର ଦିନେ ହେବା ଟେବୁଲ୍ ଥିସି। ଟେବୁଲ୍ ବେଲେ ଏକ୍ସରସାଇଜ୍। ଟୋଟାଲ୍ ଓଡ଼ିଶା ପୁଲିସରେ 36ଟା ଏକ୍ସରସାଇଜ୍ ଥିସି। ହେଲା, ଟୋଟାଲ୍ ଛଅଟା ଟେବୁଲ୍ ଥିସି, ଗୋଟେ ଟେବୁଲ୍ରେ ଛଅ ଛଅଟା ଏକ୍ସରସାଇଜ୍ ଥିସି, ବୋଲେ ଟୋଟାଲ୍ 636ଟା ଏକ୍ସରସାଇଜ୍ ଥିସି, ଯେମିତିକି ଟୋନୁ ଷ୍ଟାର୍ଟ କରିକିରି, ଗୋଡ଼ ଟୋନୁ ଷ୍ଟାର୍ଟ କରିକିରି ହେଡ଼୍ ଯାଏ ଟୋଟାଲ୍ ସବୁ ବଡି ପାର୍ଟର ଏକ୍ସରସାଇଜ୍ ଥିସି, ଯେମିତିକି ମାନେ ପୁଲିସ ପର୍ସନାଲ୍ ମାନଙ୍କୁ ଫିଟ୍ କରବାର୍ ଲାଗି ସେ ଏକ୍ସରସାଇଜ୍ଟା କରାଯାଇସି। ସେଟା ଟୋଟାଲ୍ 36ଟା ଏକ୍ସରସାଇଜ୍, ମାନେ 7 ଦିନେ ଦିନେ ଶିଖାବେ, ପ୍ରାକ୍ଟିସ୍ କରାବେ, ଯେମିତିକି ମାନେ ଏକ୍ସରସାଇଜ୍ କରିକି ଆପଣଙ୍କର ବଡ଼ିଟା ଫିଟ୍ ରହିବା। ସେଟା ଦିନେ ସରିଲା। ତାପରେ ଆପଣଙ୍କର ଦିନେ ହେବା 10 କିଲୋମିଟର ରନିଂ। ସପ୍ତାହକ ଦିନେ 10 କିଲୋମିଟର ରନିଂ ହେବ। ଷ୍ଟାର୍ଟିଂରୁ 10 ଡାଇରେକ୍ଟ ନା ଦୌଡ଼ନ୍। ପହଲା 3, 5, 8, 10 ଏନ୍ତା କରି କରି ଦୌଡ଼ାବେ। ଏଇଟା 7 ଦିନ ଏନ୍ତା ଚଲୁଥିବା। 7 ଦିନରୁ 4 ଦିନ ଗଲା, ଦିନେ 2 ଦିନ ପିଟି ଇନଷ୍ଟ୍ରକ୍ଟର ଉପରେ ରହଲା। ପିଟି ଇନଷ୍ଟ୍ରକ୍ଟର କାଣା କରାବା ଆପଣଙ୍କୁ, ସେ ଚାହିଁଲେ ପିଟି ଟେବୁଲ୍ କରାବା, ନାହେଲେ ନର୍ମାଲ୍ ରନିଂ କରାବା। ସେଟା ପିଟି ଇନଷ୍ଟ୍ରକ୍ଟର ଉପରେ ରହଲା। ବାକି ଦିନେ 2 ଦିନ ଆଡ଼ଜଷ୍ଟ କରିବେ। ତାରପରେ ଏଇଟା ସରିଗଲା ବିପିଏସ୍ପିର କଥା। ଏଇଟା ବିପିଏସ୍ପିରେ ନର୍ମାଲ୍ ଯେନ୍ଟା ହେଉଛି। କେତେଟା ପିଲା କହିଲେ, ସାର୍, ମାନେ ସିଭିଲ୍ର ଟ୍ରେନିଂ ଇଜି ଏ ନା ଆର୍ମର ଟ୍ରେନିଂ ଇଜି ଏ? ମୁଁ କହ, ମାନେ ସିଧା କଥା କହୁଛେ, ସିଭିଲ୍ ଏସ୍ଆଇର training easy as compare to arm SI. Civil ଏସ୍ଆଇର training ଟିକେ ଇଜି ହେସି as compare to arm SI, ଆଉ ଆର୍ମ ଏସ୍ଆଇର ଟ୍ରେନିଂ ଟିକେ ଡିଫିକଲ୍ଟ ହେସି as compare to civil SI. କିନ୍ତୁ ମୋର ଏକ୍ସପିରିଏନ୍ସ ମୁଁ କହୁଛେ, ମୁଇଁ ସିଭିଲ୍ ଏସ୍ଆଇର ଟ୍ରେନିଂଟା ଟିକେ ଇଜି ହେସି, କିନ୍ତୁ ଲାଇଫ୍ର ଯେନ୍ ସର୍ଭିସ୍ ପିରିୟଡ଼ଟା ଟିକେ ଡିଫିକଲ୍ଟ ହେସି। ଆଉ ଏସ୍ I armour training ପିରିୟଡ଼ଟା ଟିକେ ଡିଫିକଲ୍ଟ ହେସି, କିନ୍ତୁ ସର୍ଭିସ୍ ପିରିୟଡ଼ଟା ଇଜିଲି କଟ୍ସି। ଏତ୍କି ମୋର ଏକ୍ସପିରିଏନ୍ସରୁ ମୁଁ କହୁଛେ। ଏଇଟା ବିପିଏସ୍ପିର କଥା ସରିଲା। ଆପଣଙ୍କୁ ପୁରା ବରଷ ଜାଗି ଦୌଡ଼ା କୁଦା ଇସ୍ ତିସ୍ କରିକିରି ଆପଣଙ୍କୁ ପୁରା ଫିଟ୍ କରାଯିବା। ଆପଣ ଯିବେ ଏସ୍ଓଜିର ଟ୍ରେନିଂ। ଏସ୍ଓଜିର ଟ୍ରେନିଂ ଯିବେ, ସିଭିଲ୍ ଏସ୍ଆଇର 45 ଦିନ ଆଉ ଆର୍ମ ଏସ୍ଆଇର 90 ଦିନ। ସେନ କାଣା ହେବା? ସେନ ଟିକେ ଟ୍ରେନିଂଟା ଟିକେ ଅପର ଲେଭେଲ୍ ନିକେ ପଲେଇ ଆସି। ସେଟାକେ କୁହାଯାଏସି ଆଡ଼ଭାନ୍ସ ଟ୍ରେନିଂ। ଆଡ଼ଭାନ୍ସ ଟ୍ରେନିଂରେ କାଣା ହେବା ଆପଣଙ୍କୁ? ଫାର୍ଷ୍ଟ ହେଲା 3.2 କିଲୋମିଟର, ପିପିଟି ଯେନ୍ଟା କୁହାଯାଏସି, 3.2 କିଲୋମିଟର ରନିଂ କରାଯାଏସି। ରାଇଫଲ୍ ଗୋଟେ ଦେବେ, ରାଇଫଲ୍ ଧରବେ ଆପଣମାନେ। ତାପରେ 5 କେଜି ପିଠୁ ଆପଣଙ୍କର ମାନେ ପିଠି ଆଡ଼େ ଲାଗ୍ବା। ବେଗ୍ରେ 5 କେଜି ପିଠୁ ଲାଗ୍ଲା, ରାଇଫଲ୍ 5 କେଜି, 10 କେଜି ଧରିକରି 3.2 କିଲୋମିଟର ଦୌଡ଼ିବେ ଆପଣମାନେ 17 ମିନିଟ୍ ଭିତରେ। ଫାଷ୍ଟ ଫାଷ୍ଟ ଗଲେ ତ ଡିଫିକଲ୍ଟ ହେସି। 17 କାଣା, 25-30 ମିନିଟ୍ ଲାଗ୍ସି ଫାଷ୍ଟ ପହଲା ତିନି ଚାରିଟା ଏପିସୋଡ଼, ତାରପରେ ତିନି ଚାରିଟା ୱିକ୍। ତାରପରେ ଧୀରେ ଧୀରେ କରି ଅଭ୍ୟାସ ହେଇଯାଏସି। ସେଟା 17 ମିନିଟ୍ ଭିତରେ ଏକ୍ଜାମ୍, ଲାଷ୍ଟକେ ଗୋଟେ ଏକ୍ଜାମ୍ଟେ ହେବେ। ସେ ଏକ୍ଜାମ୍ରେ ସମସ୍ତେ ପାସ୍ କରବାର୍ ଥିସି। ସବେ କରି ବି ଦେସନ୍। ହେଲା, ସେଟା କରିଦେସନ୍। ପ୍ରାକ୍ଟିସ୍ ହେଇ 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 ପ୍ରାକ୍ଟିସ୍ ହେଇଯାଏସି। ସେଟା 17 ମିନିଟ୍ ଭିତରେ କରାଯାଏସି। ନେକ୍ସଟ ହେଲା, ଦିନେ ଆପଣଙ୍କୁ ବିପ୍ ଟେଷ୍ଟ କରାଯାଏସି। ବିପ୍ ଟେଷ୍ଟ କାଣା ହେସି? ମ୍ୟୁଜିକ୍ ବାଜବା, ସ୍ଲୋ ବାଜବା, ଧୀରେ ଧୀରେ କରି ମ୍ୟୁଜିକ୍ର ସ୍ପିଡ୍ ବଢ଼ତେ ଯିବା। ତ ସେ ସେଟା କାଣା ହେସି? ଲେଭେଲ୍ 1, ଲେଭେଲ୍ 2, ଲେଭେଲ୍ 3, ଏନ୍ତା କରିକି ଲେଭେଲ୍ ଥିସି। ତ କାଣା ହେସି, ସେ ଇଟା କି ଯେନ୍ତା ମ୍ୟୁଜିକ୍ ଧୀରେ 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 ବଢ଼ତେ ଯିବା, ସେନ୍ତା ଆପଣଙ୍କର ରନିଂର ସ୍ପିଡ୍ ବଢ଼ତେ ବଢ଼ତେ ଯିବା। ହେଲା, ତ ଲେଭେଲ୍ 1ରେ ହାଲକା ହାଲକା ମ୍ୟୁଜିକ୍ ବାଜିବା, ତ ହାଲକା ହାଲକା ଦୌଡ଼ତେ ଯିବେ। ଲେଭେଲ୍ ବଢ଼ତେ ଗଲେ ଆପଣଙ୍କର ସ୍ପିଡ୍ ବଢ଼ତେ ଯିବା। ବୋଲେ ତାର ପାସିଂଟା ହେଲା ଲେଭେଲ୍ 10। ଯଦି ଆପଣ ଲେଭେଲ୍ 10 ଯାକ ଦୌଡ଼ି ଦେଉଛନ୍, ବୋଲେ ଆପଣମାନେ ପାସ୍। ଏଇଟା ମ୍ୟାକ୍ସିମମ୍ କେନ୍ ମାନେ କରସନ୍? ଆଥଲେଟ୍ ମାନେ ଏଇଟା କରସନ୍, ଯେନ୍ତା ବିରାଟ କୋହଲି, ତାପରେ ରୋନାଲ୍ଡୋ, ମେସି, ମାନେ ମାନେ ବିପ୍ ଟେଷ୍ଟ ରନିଂ କରସନ୍। ବିପ୍ ଟେଷ୍ଟ ରନିଂ କଲେ କାଣା ହେସି? ସେମାନଙ୍କର ସ୍ପିଡ୍ ଜଣାଇ ଆସି। ବିରାଟ କୋହଲିର ବିପ୍ ଟେଷ୍ଟ ସ୍ପିଡ୍ ହେଲା 16 17। 17 ଯାକ ସେ ଦୌଡ଼ି ଦେଉଛି। ସେ ମନୁଷ୍ୟଟା 17 ଯାକ ବିରାଟ କୋହଲି ମାନେ ରନିଂରେ ବିପ୍ ଟେଷ୍ଟ ମାରି ଦେଉଛି। ରୋନାଲ୍ଡୋ, ମେସି 19 20 ଯାକ ପଲେଇ ଆସନ୍। ହେଲା, ତ ସେମାନେ ସେଟା ସେ ଫିଟ୍ ରହବା ଲାଗି ସେ ଜିନିଷଟା କରୁଛନ୍। ମାନେ ବିପ୍ ଟେଷ୍ଟଟା ବହୁତ ଇଣ୍ଟରେଷ୍ଟିଂ ଲାଗ୍ସି, ଭଲ୍ ଲାଗ୍ସି, ମଜା ଲାଗ୍ସି। ଟ୍ରେନିଂ ତ ଯେ ଭାବିଦେଲା ଡିଫିକଲ୍ଟ ବୋଲି, ତାହାକେ ଡିଫିକଲ୍ଟ ଲାଗ୍ବା। ଯିଏ ମଜା ବୋଲି ଭାବିଦେଲା, ମଜା ଲାଗ୍ବା। ଏଇଟା ଆପଣଙ୍କର ଉପରେ ରହିଲା। ଆଉ ଦିନେ ହେବା ଆପଣଙ୍କର ବିଓସି। ବିଓସିରେ, ଏସ୍ଓଜିର ବିଓସି ଟିକେ ଡିଫିକଲ୍ଟର ଅଛି। ଏସ୍ଓଜିର ବିଓସିଟା କେନ୍ତା? ମାନେ ଟୋଟାଲ୍ 28ଟା ଅବଷ୍ଟାକିଲ୍ ଅଛେ। 28ଟା ଅବଷ୍ଟାକିଲ୍ରେ ଆପଣମାନଙ୍କୁ 12 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରବାର ଥିସି, ଟୋଟାଲ୍ 28ଟା ଅବଷ୍ଟାକିଲ୍କେ। ତ ସେନୁ କାଣା, ଆପଣମାନେ ଖତରୋଁ କା ଖିଲାଡ଼ି ଦେଖିଥିବେ। ଖତରୋଁ କା ଖିଲାଡ଼ିରେ ଆପଣମାନଙ୍କର ଯେନ୍ତା ମାନେ ସବୁ ଅବଷ୍ଟାକିଲ୍ ମାନେ ଦେଖିଥିବେ। ଖତରୋଁ କା ଖିଲାଡ଼ିରେ ଯେନ୍ ଟିଭି ଶୋଟେ ଆସି, ସେଟା ସେ ସେଠି ଯେନ୍ତା ଥିସି, ସେ ଟାଇପ୍ର ଥିସି। ଆପଣମାନେ ଭିଡ଼ିଓ ମାନେ ବି ବହୁତ ଦେଖିଥିବେ। ମୁଇଁ କେବେ ହେଲେ ଦିନେ ଭିଡ଼ିଓ ଅପଲୋଡ଼ କରିଦେମି। ସେ ଜିନିଷଟା ଆପଣ 12 ମିନିଟ୍ରେ ଆପଣଙ୍କୁ କରବାର ଥିସି। 6 ଫୁଟ୍ର ହାଇଟ୍ର ଗୋଟେ ୱାଲ୍ ଥିବା, ସେଟା ଡେଗିକିରି ଯିବେ ଆପଣମାନେ, ଡେଗିକିରି ଯିବେ। ତାରପରେ ନେଟ୍ ଥିବା, ନେଟ୍ ଡେଗିକିରି ଯିବେ। ଡବ୍ଲୁ ୱାଲ୍ ଥିବା, ସେଟା ଡେଗିକିରି ଯିବେ। ସେଟା 12 ମିନିଟ୍ ଭିତରେ ଆପଣଙ୍କୁ କରବାର ଥିସି। ଦିନେ ଥିସି ଆପଣଙ୍କର ଫାୟାରିଂ। ବିପିଏସ୍ପିରେ ଏତ୍କି ଫାୟାରିଂର ପ୍ରାକ୍ଟିସ୍ ନାଇଁ ମିଲେ, କିନ୍ତୁ ଏସ୍ଓଜିରେ ପୁରା ଗୋଟେ ସପ୍ତାହରେ ମାନେ ଦିନେ ଦୁଇ ଦିନେ ନହେଲେ ସପ୍ତାହକ ଦୁଇଥର ବି ଥାଇପାରେ ଫାୟାରିଂ। ଦିନେ ଥିବା, ନାଇଁ ତ 2 ଦିନ ବି ଥାଇପାରେ ଫାୟାରିଂ। ଫାୟାରିଂ କରିବେ, ଯେମିତିକି ଥରେ ଯଦି ଫାୟାରିଂ କଲେ ଆପଣଙ୍କୁ 15 ରାଉଣ୍ଡ ଯାକ ଆପଣଙ୍କୁ ଫାୟାରିଂ କରବାର୍ ଲାଗି ମୌକା ମିଲା ଦିଆଯାଏସି। 15ଟା ରାଉଣ୍ଡ ଦିଆଯିବା। ବିପିଏସ୍ସିରେ ବହୁତ ଫାୟାରିଂର ବହୁତ ପ୍ରାକ୍ଟିସ୍ ମିଲ୍ସି। ପୁରା ପୁରା ସୁଟର୍ ହେଇଯିବେ ଆପଣମାନେ ସେତେବେଲେ। ତାପରେ ଫାୟାରିଂ ହେଇଗଲା, ଦିନେ ସପ୍ତାହକ ମାନେ 10 କିଲୋମିଟର ହେବା ବାଧ୍ୟ ହେବା। ଏସ୍ଓଜିରେ କାଣା ହେସି? ସପ୍ତାହକ ପହଲା 5 କିଲୋମିଟର ଦୌଡ଼ାବେ, ତାପରେ 10 କିଲୋମିଟର ଦୌଡ଼ାବେ, ତାପରେ ଆପଣଙ୍କୁ 15 କିଲୋମିଟର ଦୌଡ଼ାବେ, ତାପରେ 20 କିଲୋମିଟର ଦୌଡ଼ାବେ, ତାପରେ 25 କିଲୋମିଟର ଦୌଡ଼ାବେ, ତାପରେ 30 କିଲୋମିଟର ଦୌଡ଼ାବେ। ମାନେ ଏସ୍ଓଜିରେ ଟୋଟାଲ୍ ହାଇଏଷ୍ଟ ଆପଣଙ୍କୁ ଦୌଡ଼ାବେ 30 କିଲୋମିଟର ଯେ 30 କିଲୋମିଟର ଲାଇନ୍ ଅଛି। ମାନେ ସକାଳୁ ଦୌଡ଼ୁଥିବେ, ଆପଣଙ୍କୁ 5 ବଜେନ ଛଡ଼ା ଯିବା ଯେ ଆପଣମାନେ ଦୌଡ଼ୁଥିବେ 10 ବଜେ ତକ। ଯିଏ ଯଦି ଧୀରେ ଧୀରେ ଦୌଡ଼ିବା, 10 ବଜେ ତକ ଦୌଡ଼ୁଥିବା, ଆଉ ଯିଏ ଜଲ୍ଦି ଜଲ୍ଦି ଦୌଡ଼ିଦେଲା ବେଲେ 8-9 ବଜେ ତକ 3 ଘଣ୍ଟାରେ ସରିଯାଏସି। ହାର୍ଡ଼ଲି 3 ଘଣ୍ଟା 30 କିଲୋମିଟର ପିଲାମାନେ ଦୌଡ଼ି ଦେସନ୍ 3 ଘଣ୍ଟାରେ। ନିଜର କାପାସିଟି ଉପରେ ଡିପେଣ୍ଡ କରୁଛେ। ହେଲା, ନେକ୍ସଟ ଆମର ପିପିଟି। ପିପିଟି କଥା ତ ମୁଁ କହିଦେଲି, 3.2 କିଲୋମିଟର ଦୌଡ଼ିକରି ଆଇବେ। ତାପରେ ବିଓସି ହେଇଗଲା, ଆପଣଙ୍କର ଫାୟାରିଂ ବି ହେଇଗଲା। ଆଉ ହଁ, ଆଉ ତ କିଛି ନାଇଁନ। ସନ୍ଧ୍ୟା ଟାଇମ୍ରେ ଆପଣଙ୍କର ଗେମ୍ ଫେମ୍ ରହେସି, ଯେବେ ଯେନ୍ତା ସେଟା ମାନେ ଆପଣଙ୍କର ସିଡ୍ୟୁଲ୍ ଜାନିକରି ସେଟା କରାଯାଏସି। ଆଉ ତ କିଛି ନା ଛାଡ଼ି, ମୁଇଁ ମୁଇଁ ଲଗଭଗ ସବୁ କହିଦେଇଛେ। ଆଉ ଯଦି ଅଲଗା କିଛି କ୍ୱେଶ୍ଚନ୍ କାଣା ଅଛେ ବେଲେ ଆପଣମାନେ କ୍ୱେଶ୍ଚନ୍ରେ ପଚାରି ପାରନ୍। ଆଉ ଯେନ୍ଟା ଭାବୁଛନ୍ ଆପଣ, ନେଗେଟିଭ୍ କଥା ଯେନ୍ଟା ଭାବୁଛନ୍ ଆପଣମାନେ କି ଟ୍ରେନିଂ କମ୍ପ୍ଲିଟ୍ କରିପାରମି ନା ପାରମି, ଇଜିଲି କରିପାରବେ। ମୁଇଁ କରିଛେ ମାନେ ଆପଣମାନେ ନିଶ୍ଚୟ କରିପାରବେ। ତ ଯଦି କିଛି ଡାଉଟ୍ ଅଛି, ଅଲଗା କିଛି, କମେଣ୍ଟରେ କ୍ୱେଶ୍ଚନ୍ କରିବେ। Thank you. Jay Hind, Jay Bharat.